ହଁ ଜୟ ଜଗନ୍ନାଥ। ମୁଁ ଚିନ୍ମୟ, ୱେଲକମ୍ କରୁଛି ମୋର ଆଗର ଅପଡ଼େଟ୍ ବ୍ଲଗ୍କୁ। ତ ଆପଣ ସବୁ କେମିତି ଅଛନ୍ତି? ଆଶା କରେ ଭଲରେ ଥିବେ, ମୁଁ ମଧ୍ୟ ଭଲରେ ଅଛି। ତ ଭିଡ଼ିଓ ତ ବହୁତ ଦିନ ଲାଗିଛି ଆସୁନଥିଲା, କାରଣ ମୁଁ ଟାଇମ୍ ଏପଟ ସେପଟ କାମ ଭିତରେ ମୁଁ ଭିଡ଼ିଓ ବନେଇ ପାରୁନଥିଲି। ତ ମୁଁ ଭାବିଛି ଏବେ ଆପଣମାନଙ୍କୁ କିଛି ନୂଆ ଭିଡ଼ିଓ କରିବା ପାଇଁ, କାରଣ ଡେଲି ରୁଟିନ୍ ସେୟାର କରିବା ପାଇଁ। ତ ସେଇ ହିସାବରେ ଆଜିଠୁ ମୁଁ ଭାବୁଛି ଡେଲି ରୁଟିନ୍ ଆପଣଙ୍କୁ ସେୟାର କରିବି। ତ ଏବେ ଟାଇମ୍ ହେଇଛି 5:30, ମୁଁ ଉଠି ଯାଇଛି। ତ ଉଠିଲା ପରେ ଦେଖିବାତେ ଆଜିର ପାଗ ସବୁ ଏମିତି କିଛି, ଆଉ 4 ଦିନ ହେଲା ବର୍ଷା ହେଉଛି ସକାଳୁ, ତ ପାଗଟି ସେଥିପାଇଁ ଥଣ୍ଡା ହେଇଯାଇଛି। ତ ଫ୍ରେଶ୍ ହେଇ ଯାଉଛି, ତ ଧୁଆଧୁଇ କରିବା ମୁଁ, ପାଗ ପୁରା ଏମିତି। ଆଉ ହେଇଯିବା ବହୁତ ଥଣ୍ଡା ପାଣି। ରୋଷେଇ ରୁମ୍ ଯିବା, ମା କ'ଣ କରୁଛି ଖା। ରୁଟି ଆମ ପାଇଁ ମା ବନୁଛି, ପରଟା ଧାର୍ଯ୍ୟ ସେଥିପାଇଁ ଦେଖାଯାଉନଥିବ। ସେ ଲାଇଟ୍ ନାହିଁ ଏଠି, ଆଉ ଲାଇଟ୍ ଗୁଡ଼ା ଲଗେଇତେ ପଡ଼ିବ। ଆଉ ଆମ ପାଇଁ ମା ପରଟା ବନଉଛି, ତ ମୁଁ ଯାଏ ଫ୍ରେଶ୍ ହେଇଯାଏ। ଫ୍ରେଶ୍ ହେଇକି ପୁଣି ବାହାରିକି ଯିବାକୁ ପଡ଼ିବ କାମ ଲ୍ୟାବ୍ ଯାଉଛି। ତ ଆପଣମାନଙ୍କୁ ମୁଁ ସବୁ ଡେଲି ରୁଟିନ୍ କ'ଣ କ'ଣ କରୁଛି ସକାଳ ସନ୍ଧ୍ୟାରେ ସବୁ ଆପଣଙ୍କୁ ସେୟାର କରିବି। ତ ଯେଉଁମାନେ ପୂର୍ବ ଭିଡ଼ିଓ ଦେଖିନାହାନ୍ତି ସେ ପୂର୍ବ ଭିଡ଼ିଓ ଯାଇକି ନିହାତି ଦେଖନ୍ତୁ। ଫ୍ରେଶ୍ ହେଇକି ରେଡ଼ି ହେଇଗଲି ମୁଁ, ଏବେ ଟାଇମ୍ ହେଇଛି ଦେଖିପାରୁଥିବେ 6:47, ଆଉ ଯିବା କ'ଣ ଖାଇବା ଟିକେ ଜଳଖିଆ ସକାଳୁ ଖାଇଦେବା, ତାପରେ ବାହାରିବା ଯିବା ପାଇଁ। ଆଉ କିଛି ମୋ ବୋଟଲ୍ଟା ବୋଟଲ୍ ଏବେ କରିଦେବ। ସକାଳୁ ପିଠା ରେଡ଼ି ହେଇଯାଇଛି, ଏଇଟା ପିଠା ଭଜା ନେଇଯିବ ଟିକେ। ବ୍ୟାଗ ବୋଧେ ମା ଟିଫିନ୍ ପ୍ୟାକ୍ କରିଦେଇଛି, ଦେଖ ପାଣି ଗୋଟେ ପ୍ୟାକ୍ ହେଇଯାଇଛି। ଆଉ ତ ଏବେ ବାହାରିଲୁ ଯିବା ପାଇଁ, ଆଉ ରେଡ଼ି, ଆଉ ଯିବା। ଆ ଚାବି ଚଲେଇବୁ ତ? ଏଥର ବ୍ୟାଗ୍ ଧରିଲା, ଏବେ ବାହାରିକି ଯାଉଛୁ, ଘରେ ଆଉଛୁ। ଆଉ ହଁ ପାଗ ଆଜି ପୁରା ମସ୍ତ ହେଇଛି, ଇଏ ବାହାରେ ଅଛି, ତା ମା ବାହାରେ ବାହାରେ ଅଛି, ମା ୟାକୁ ଇଏ କରିଦେ। ଆଉ ଚାଲନ୍ତୁ ଯିବା ବାହାରିକି, ଆଉ ଥଣ୍ଡା ହେଇଯିବ ଗୋଟେ ଗାଡ଼ି ଆଉ। ତ ଏବେ ଆମେ ଯାଉଛୁ ବାହାରିକି, ତ ପହଞ୍ଚିବା କେଉଁଝର, କେଉଁଝର କଣ୍ଟା ହେଉଛି ଆଉ। ବର୍ତ୍ତମାନ ଟାଇମ୍ 7:30, ଆଉ ଆମେ ଆସିକି କେଉଁଝର ପହଞ୍ଚିଗଲୁ। ଆଉ ବାଇକ୍ ନେଇକି ମେଡ଼ିକାଲ୍ରେ ଛାଡ଼ିଲା ପରେ ତାଙ୍କ ଡ୍ୟୁଟିରେ ସେ ବ୍ୟାଗ୍ ପଛରେ ବାଇକ୍ ଯିବା, ତାକୁ ଛାଡ଼ିବା ମେଡ଼ିକାଲ୍ରେ। ହିରୋ ପିଲା ଦିଟା ଆସୁଛନ୍ତି, ଏଇଟା ଦେଖ, ଏଇଟା ଦିଟା ହିରୋ ପିଲା ଦେଖ, ଏଇଟା ହେ ହିରୋ ପିଲା ଦିଟା ଦେଖିପାରୁଥିବେ ତମେ ତ ଆଗରୁ, ଆଉ ତମର 5 ଟାଇମ୍, ଆଉ ଆମର ଲେଟ୍। ଆଉ ତ ଏବେ ପହଞ୍ଚିବ ମେଡ଼ିକାଲ୍, ସେଠି ସେ ତାଟା ୟୁପି ଯିବ, ତମେ ବାହାରକୁ ଯାଉଛି। ଆଉ ତୋର 2ଟା ଗାଡ଼ି ଆଣି ଛାଡ଼ିଦିଅ ହେଲା। ଆଜି ଯେମିତି ପାଗ ହୋଇଛି ସେଇ ହିସାବରେ ଲୋକମାନେ ସବୁ ବାହାରେ ମାନେ ବୁଲାବୁଲି ଜାଣ, 4 ଦିନ ବର୍ଷା ହେଉଥିଲା ଯେ ସେ ପଛ ପଡ଼ିକି ପାରୁନଥିଲେ, ସେଇଥିପାଇଁ ସମସ୍ତେ ଟିକେ ବାହାରେ ବୁଲାବୁଲି କରିପାରୁଥିଲେ। ଆଉ କିଛି ପାଇନି, ଚାଲ ନେଇକି ଟିକେ ଆଉ
ବର୍ତ୍ତମାନ ମୁଁ ଆସି କ୍ଲିନିକରେ ପହଞ୍ଚିଗଲି। ଅଙ୍କଲ ସେ ଯାଉଛନ୍ତି କୁଆଡ଼େ, ବ୍ଲଡ୍ ଜଣଙ୍କ କଲେକ୍ସନ କରାର ଅଛି, ସେ ଯାଉଛନ୍ତି ବୋଲି ବସିଛୁ। ଆଉ ପେସେଣ୍ଟ ଆସିନାହାନ୍ତି ବୋଧେ, ଦୁଇ ଜଣ ତିନି ଜଣ ଆସିଲେଣି। ଏବେ ଟାଇମ୍ ହେଇଗଲାଣି 12 ପାଖାପାଖି, ଆଉ କ୍ଲିନିକ ଅବଶ୍ୟ ତ ପେସେଣ୍ଟ ନାହାନ୍ତି, ଆଜି କମ୍ ଭିଡ଼ ଶନିବାରଟା ତ ହେଇନାହାନ୍ତି। ଆଉ ଦୁଇଟା ଗୋଟେ ଅଛି, ଗୋଟେ କ୍ରିଟେନିଆନ୍ ଅଛି, ଆଉ ଗୋଟେ ହିମୋଗ୍ଲୋବିନ୍ ଅଛି। ସରି ସରିଲା ପରେ ଗୋଟେ ମୁଁ ବାହାରିବି, ତାପରେ ଦେଖା ହେଉଛି। ତ ଟାଇମ୍ ହେଲା ଗୋଟେ, ଏବେ ମୁଁ କ୍ଲିନିକରୁ ବାହାରିବି, ଆଉ ଚେଞ୍ଜ ହେଇଯାଇଛି ଅଲଗା ପାଗ, ସେତେବେଳେ ଯେଉଁ ଗରମ ହେଉଛି କହୁଥିଲି। ତ ଯିବା ରୁମ୍କୁ, ରୁମ୍ ଯାଇକି ପହଞ୍ଚି ଖାଇଦେବା ଟିକେ ଆଗ, କଣ ଟିଫିନ୍ ଅଛି ମୁଁ ଦେଖିଲି। ଆଜି ପହଞ୍ଚାରିଲା ପରେ କଥା ହେଉଛି। ଚାବି ମାରି ଦେଇଛନ୍ତି, ସେମାନେ ପୁଣି ଚାବି ମାରିଦେଲୁ କି ଭେଞ୍ଚାଲ ତୁ ପହଞ୍ଚି ଚାରିଟା, ଖେଳିବା ପାଇଁ ଯିବା ଶୀଘ୍ର, ଚେଞ୍ଜ କରିଦେବା ସବୁ। ଆଜି ଏତେ ଭଲ, ଆଉ ଟାଇମ୍ ଏବେ 5:00, ମୁଁ ଯାଉଛି ଖେଳିବା ପାଇଁ, ଆସିବି ଡ୍ରେସ୍ ଚେଞ୍ଜ କରିକି। ତ ଯିବା ପଡ଼ିଆରେ, ପଡ଼ିଆରେ ପହଞ୍ଚିବା। ଦେଖା ବଲ୍ ତ ନାହିଁ କହୁଥିଲେ, ଦେଖାଯାଉ। ତ ଆସିକି ଏବେ ପଡ଼ିଆରେ, ଆମ ପ୍ଲେୟାର ଆମେ ଏତିକି ଜଣ ଅଛୁ, କ୍ରିକେଟ୍ ଖେଳିବ ଆଉ ବର୍ତ୍ତମାନ। ସେ ପିଲା ଯଦି କୁଡ଼ି ଆଣିତେ ଭ୍ୟୁ ତ ଦେଖିପାରୁଥିବ ପୁରା ଏମିତି ପୁରା ମସ୍ତ ଭ୍ୟୁ, କିନ୍ତୁ ମୋର ବ୍ୟାଟିଂ ଆସୁଥିଲେ ଡାଉଟ୍। ସୁନୀଲ ମୁଣ୍ଡା ତ ବାଡ଼େଇ ପାରୁନି, ଆଉ ସୁନୀଲ ସର୍ଟ ଗୋଟେ ମାର। ଦୁଇ ଓଭର ସରିଲା, କେତେ ରନ୍ ହେଲା, କେତେ ରନ୍ ହେଲା? ଆମର ଆଜି ଦିନଟା ହିଁ ଖରାପ। ଦୁଇ ଓଭରରେ 5 ରନ୍ ସବୁ ପଲାଟା, ଆଉ ଗୋଟା କିଏ ଅଛନ୍ ମୁଣ୍ଡା, ଆଉ ଚାଲ ବଢ଼ିଆ ବୋଲିଂ କଲୁ ଆଉ। ଚାଲ ଚାଲ ପିଟ, ଚାର ମାରି ଦେଇଦେଇଛନ୍ତି ଏକ ରନ୍ ଏ ତାରିକା। ନା ନା ହେବ ନା, ଖାଲଟା ଖାଲଟା ଆଜି ବାଜୁ ନାହିଁ ଲିଟିଲ ଭାଇର। ଏ ରେ ଭାଇ ଛକା ଛକି ମାର, ଛକା ଦୁଇଟା ମାର, ଏଇଟା ଛକାଟା, ଏ ଆଉଟ ଆଉଟ ମିସ୍, ମାନେ ମ୍ୟାଚ୍ ମିସ୍। ଜମ୍ପ କରକେ ପଡ଼ିବା ନାଇଁ, ଦେଖିରେ ଟାଇମ୍ ହେଲା 5:30 ପାଖାପାଖି, କିନ୍ତୁ ଆଜି ଟୋଟାଲି ଖେଳ ନାହିଁ କାହାରି।
ना मोर बाजी ना कहारी बाजी कहारी बाजी ना सब देख पड़ते हैं सब जे जाड़े छिड़ाए चंदी कहारी इच्छा नहीं खेला मैं आज कर जाए कर जाए वीडियो मार तार भी बाजी नहीं तो आज वीडियो टाइटी सेस कर दी आप लोगों को वीडियो भल लाग लाइक कमेंट शेयर और सब्सक्राइब कर दे।